ଅନେକ ଦିନର କଥା, ଗୋଟିଏ ଗାଁରେ ଗୋଟିଏ ପୁରୁଣା କ୍ଷେତ ଥିଲା। ସବୁ ଗାଁ ଲୋକଙ୍କ କହିବା କଥା ଯେ ସେ କ୍ଷେତ ଅଭିଶପ୍ତ ଅଟେ। ଯେଉଁ କୃଷକ ସେ କ୍ଷେତରେ ଚାଷ କରୁଥିଲା ସେ ସବୁ ଶୁଖିଯାଉଥିଲା। ସେ କ୍ଷେତର ମାଟି ରକ୍ତ ଭଳି ଲାଲ ଥିଲା। ଯେଉଁ ବି ମୂଲିଆ ସେଠି କାମ କରିବାକୁ ଯାଉଥିଲା ସେଠି ଭୟଙ୍କର ଶବ୍ଦ ଶୁଣାଯାଉଥିଲା। ଆରେ ଭାଗରେ ନିଜ ଜୀବନ ବଞ୍ଚେଇ ଭାଗ। ଦିନେ ଜଣେ କୃଷକ ସେଇ କ୍ଷେତରେ କାମ କରୁଥିଲା, ସେତେବେଳେ ସେ କ୍ଷେତର ମାଟି ତାକୁ ଭିତରକୁ ଟାଣି ନେଲା। ଆରେ କ'ଣ ହଉଛି, ମୁଁ ହଠାତ୍ ଭିତରକୁ ଟାଣି ହେଇଯାଉଛି, ଆରେ କିଏ ମୋତେ ବଞ୍ଚାଅ, ଇଏ ତ ସତରେ ଭୂତ କ୍ଷେତ, ଆରେ ମରିଗଲି ରେ, କ୍ଷେତ ମୋତେ ଜୀଅନ୍ତା ପୋତି ଦଉଛି, ଆରେ କିଏ ଅଛ ବଞ୍ଚାଅ, ଆରେ ମରିଗଲି ରେ। ସେତେବେଳେ ଜଣେ ସେଇ ବାଟ ଦେଇ ଯାଉଥିଲା, କୃଷକକୁ ମାଟି ଭିତରେ ପଶିଯିବାର ଦେଖି ଡରିଗଲା। ଆରେ ଭାଇ ମୋତେ ସାହାଯ୍ୟ କର, ଏ କ୍ଷେତ ମୋତେ ଭିତରକୁ ଟାଣି ନଉଛି, ସାହାଯ୍ୟ କର। ଆରେ ଭାଇ ଇଏ ତ ସେଇ ଭୂତ କ୍ଷେତ, ନା ନା ମୁଁ ତୁମକୁ ସାହାଯ୍ୟ କରିବିନି, ଯଦି ମୁଁ ଯାଏ ତାହେଲେ ମୋତେ ବି ଏ କ୍ଷେତ ଭିତରକୁ ଟାଣି ନବ। ଆରେ କିଏ ତ ମୋତେ ବଞ୍ଚାଅ, ଆରେ ମରିଗଲି, ଆଜି ତ ମୁଁ ବଞ୍ଚିବିନି। ଦେଖୁ ଦେଖୁ ସେ କ୍ଷେତ ମୂଲିଆକୁ ଭିତରକୁ ଟାଣି ନେଲା। ଏସବୁ ଦେଖି ସେ ଲୋକ ବହୁତ ଡରିଗଲା, ଆଉ ସିଧା ଦୌଡ଼ି ଯାଇ କ୍ଷେତର ଜମିଦାର ପାଖକୁ ଗଲା। ଜମିଦାର ବାବୁ ବାହାରକୁ ଆସ, ଜମିଦାର ବାବୁ ଆପଣ କୋଉଠି, ଶୀଘ୍ର ବାହାରକୁ ଆସ। ଆରେ କ'ଣ ହେଲା, ଆରେ ଭାଇ କ'ଣ ହେଲା, ଏତେ ଜୋରରେ କାହିଁକି ପାଟି କରୁଛ। ଜମିଦାର ବାବୁ ଆପଣଙ୍କ କ୍ଷେତରେ ଯେଉଁ କୃଷକ କାମ କରୁଥିଲା ସେ କ୍ଷେତର ମାଟି ତାକୁ ମୋ ଆଖି ସାମ୍ନାରେ ଭିତରକୁ ଟାଣି ନେଲା, ଶୀଘ୍ର ଚାଲନ୍ତୁ। ହେ ଭଗବାନ, ଯାହାର ଭୟ ଥିଲା ସେଇଆ ହେଲା। ସେ ଜମିଦାର ସାଙ୍ଗରେ କିଛି ଗାଁ ଲୋକଙ୍କୁ ନେଇ କ୍ଷେତକୁ ପହଞ୍ଚିଲା। ଭାଇମାନେ ସେ କୃଷକ ଏଇଠି କାମ କରୁଥିଲା, ତାପରେ କ୍ଷେତ ତାକୁ ଭିତରକୁ ଟାଣି ନେଲା। ଭାଇମାନେ ଗୋଟେ କାମ କର, ଶୀଘ୍ର ଏଇଠି ଖୋଳ, ହେଇପାରେ ସେ କୃଷକ ଜୀବନ୍ତ ମିଳିଯିବ, ହେଇପାରେ ଏବେ ବି ତା ନିଶ୍ୱାସ ଚାଲୁଥିବ। ତାପରେ ସବୁ ଗାଁ ଲୋକେ ମିଶି ସେଇଠି ଖୋଳିବାକୁ ଲାଗିଲେ। ସେମାନେ ଖୋଳୁ ଖୋଳୁ ଅଧା ଦିନ ବିତିଗଲା, କିନ୍ତୁ ସେ କୃଷକର କୌଣସି ସନ୍ଧାନ ମିଳିଲାନି। ଗାଁ ଲୋକେ ବହୁତ ଗହରିଆ ଗାତ ଖୋଳିଦେଲେ, ତାପରେ ମଧ୍ୟ କୃଷକର କୌଣସି ସନ୍ଧାନ ମିଳିଲାନି। ଏସବୁ ଦେଖି କୃଷକର ସ୍ତ୍ରୀ ବହୁତ ଡରିଗଲା। ଜମିଦାର ବାବୁ ମୋତେ ଲାଗୁଛି ଏବେ ଆଉ ଖୋଳିକି କିଛି ଲାଭ ନାହିଁ, ଆମେ ବହୁତ ଗଭୀର ଖୋଳି ସାରିଲୁଣି, ଯଦି ଶବ ଥାନ୍ତା ତାହେଲେ ନିଶ୍ଚୟ ମିଳିଯାଇଥାନ୍ତା। ସୁରେଶ ଭାଇ ଏମିତି କୁହନ୍ତୁନି, ହେଇପାରେ ସେ ଏବେ ବି ବଞ୍ଚିଥିବେ, ଆଉ ଟିକେ ଖୋଳିକି ଦେଖନ୍ତୁ ନା। ଆମକୁ କ୍ଷମା କରନ୍ତୁ ଭଉଣୀ, ରାତି ମଧ୍ୟ ହୋଇଗଲାଣି, ଏ କ୍ଷେତ ଅଭିଶପ୍ତ, ରାତିରେ ଏଠି ରହିବା ବହୁତ ଭୟଙ୍କର, ମୋତେ ଲାଗୁଛି ଏବେ ଆମକୁ ଘରକୁ ଫେରିଯିବା ଉଚିତ, କ୍ଷେତ ଆମକୁ ହିଁ ଟାଣି ନ ନେଇଯାଉ। ଏତିକି କହି ଗାଁ ଲୋକେ ସେଠୁ ଚାଲିଗଲେ। ତା ସ୍ତ୍ରୀ ମନ ଦୁଃଖ କରି ଗଛ ତଳେ ବସି ପଡ଼ିଲା। ସେତେବେଳେ ଜଣେ ବାଟୋଇ ସେଇ ବାଟ ଦେଇ ଯାଉଥିଲା। ଏତେ ସୁନ୍ଦର ସ୍ତ୍ରୀ, ଏତେ ରାତିରେ ଏଠି କ'ଣ କରୁଛି। ସୁମନକୁ ଏକୁଟିଆ ପାଇ ତା ସହିତ କଥା ହେବା ପାଇଁ ତା ପାଖକୁ ଗଲା। ଆରେ କ'ଣ ହେଇଛି, ତମେ ଦୁଃଖୀ କାହିଁକି, ଏତେ ରାତିରେ କ'ଣ କରୁଛ। ଦେଖ ନା ଭାଇ, ମୋ ସ୍ୱାମୀ ସକାଳେ ଏଇ କ୍ଷେତରେ କାମ କରୁଥିଲେ, ସେତେବେଳେ ଏଇ କ୍ଷେତ ମୋ ସ୍ୱାମୀକୁ ଟାଣି ନେଲା। ଆଚ୍ଛା ଏଇ କଥା, ମୁଁ ଅଛି ନା, ତମେ ମୋ ସହିତ ଚାଲ, ମୁଁ ତୁମକୁ ଖୁସିରେ ରଖିବି। ନାଇଁ ନାଇଁ, ମୋତେ କାହା ସହିତ ଯିବାର ନାହିଁ, ମୁଁ ମୋ ସ୍ୱାମୀକୁ ନ ନେଇ ଯିବା ପର୍ଯ୍ୟନ୍ତ ଏଠୁ ଯିବିନି। ଲାଗୁଛି ତୁ ଏମିତି ମାନିବୁନି, ରହିଥା ଦେଖଉଛି। ତାପରେ ଜଗିରା ତା ହାତ ଧରି ବଳପୂର୍ବକ ନିଜ ସହିତ ନେବା ପାଇଁ ଚେଷ୍ଟା କଲା। ସେତେବେଳେ ଜଗିରାର ଗୋଡ଼ ପଥରରେ ବାଡ଼େଇ କ୍ଷେତରେ ପଡ଼ିଗଲା। ଆରେ ମରିଗଲି ରେ, ଏ ସ୍ତ୍ରୀ ଲୋକ ମୋ ଗୋଡ଼ ଭାଙ୍ଗିଦେଲା, ମୂର୍ଖ ସ୍ତ୍ରୀ, ମୁଁ ତତେ ସାହାଯ୍ୟ କରିବାକୁ ଚାହୁଁଥିଲି। ସେତେବେଳେ ସେ କ୍ଷେତରୁ ଭୟଙ୍କର ଶବ୍ଦ ଶୁଣାଗଲା। ଜଗିରା ବହୁତ ଡରି ଯାଇଥିଲା। କିଏ ସେଠି, କିଏ ଭୟଙ୍କର ଶବ୍ଦ ବାହାର କରୁଛି, ଦେଖ ତୁମେ ଯିଏ ବି ଠିକ କରୁନ। ଦେଖୁ ଦେଖୁ କ୍ଷେତର ମାଟି ଖସିବାକୁ ଲାଗିଲା, ଆଉ ଜଗିରା ମାଟି ଭିତରକୁ ପଶିବାକୁ ଲାଗିଲା। ଆରେ କିଏ ମୋତେ ବଞ୍ଚାଅ, ଏ ଭୂତ କ୍ଷେତ ତ ମୋତେ ଟାଣି ନଉଛି, ଆରେ କିଏ ଅଛ, ଆରେ କିଏ ମୋତେ ସାହାଯ୍ୟ କର, ଆରେ ମରିଗଲି ରେ, ଆଜି ମୁଁ କୋଉଠି ଫସିଗଲି, ମୁଁ ତ ଭଲ ଭଲରେ ଘରକୁ ଯାଉଥିଲି, ସ୍ତ୍ରୀ ପାଇଁ ମୋ ଜୀବନ ବିପଦରେ ପଡ଼ିଲା, ଏବେ କ'ଣ କରିବି, ହେ ଭଗବାନ ମୋତେ ବଞ୍ଚାଅ। ତାପରେ ଦେଖୁ ଦେଖୁ ଜଗିରାକୁ ମଧ୍ୟ କ୍ଷେତ ଗିଳିଦେଲା। ଏସବୁ ଦେଖିକି ସୁମନ ଡରିଗଲା, ଆଉ ସିଧା ଜମିଦାର ବାବୁଙ୍କ ଘରକୁ ଗଲା। ଜମିଦାର ବାବୁ ଜଲ୍ଦି ବାହାରକୁ ଆସ। ହେ ଭଗବାନ, ଏବେ କ'ଣ ହେଲା, ଆଉ କିଛି ଘଟଣା ତ ଘଟିନି। ତାପରେ ଜମିଦାର ଦୌଡ଼ି ଘରୁ ବାହାରିଲା, ଆଉ ଦେଖିଲା ବାହାରେ ସୁମନ ଛିଡ଼ା ହେଇଛି। କ'ଣ ହେଲା ଭଉଣୀ, ତୁମେ କାହିଁକି ଡରି ଯାଇଛ, କ'ଣ ହେଇଛି।
ଜମିଦାର ବାବୁ, ମୁଁ ସେ କ୍ଷେତ ପାଖରେ ବସିଥିଲି, ସେତେବେଳେ ଗୋଟେ ବାଟୋଇ ସେ ବାଟ ଦେଇ ଯାଉଥିଲା, ତାପରେ ସେ ଅଚାନକ ସେ କ୍ଷେତରେ ପଡିଗଲା ଆଉ ମାଟି ତଳେ ପୋତି ହେଇଗଲା। ଆପଣ ଜଲ୍ଦି ଚାଲନ୍ତୁ। ହେ ଭଗବାନ, ଏସବୁ କଣ ହଉଛି? ଜମିଦାର କିଛି ଲୋକଙ୍କୁ ନେଇ କ୍ଷେତକୁ ପହଞ୍ଚିଲା। ଭାଇ, ମୋତେ ଲାଗୁଛି ଏସବୁ ଏ ଜମିଦାର ପାଇଁ ହେଇଛି। ଇଏ ଆଗରୁ ସବୁ ଜାଣିଥିଲା କି ଏ ଅଭିଶପ୍ତ କ୍ଷେତ, ୟାର ଲୋଭ ଯୋଗୁଁ ଏ କୃଷକ କ୍ଷେତ ଭିତରକୁ ପଶିଗଲା। ମୁଁ ତ କହୁଛି ଜମିଦାରକୁ ମଧ୍ୟ ଏଇଠି ବାନ୍ଧିଦେବା ଉଚିତ, ଏଇଟା ଠିକ୍ ହବ। ଆରେ ଭାଇ, ଏମିତି କାହିଁକି କହୁଛ? କ'ଣ ମୁଁ ଜାଣିଥିଲି ଇଏ ଅଭିଶପ୍ତ କ୍ଷେତ, ଏଥିରେ ମୋର କି ଭୁଲ? ପୁରା ଗାଁ ଜାଣିଛି ତୁମେ ବେଇମାନ ଆଉ ଲୋଭୀ ମଣିଷ, ତୁମକୁ ନିଶ୍ଚୟ ଦଣ୍ଡ ମିଳିବା ଦରକାର। ଚାଲ ଭାଇମାନେ ମିଶିକି ବାନ୍ଧିକି ଯିବା। ତାପରେ ସବୁ ଗାଁ ଲୋକେ ତାକୁ ଉଠେଇ କ୍ଷେତକୁ ନେଇଗଲେ। ଆରେ ମରିଗଲି ରେ, ଆରେ ତମର ସର୍ବନାଶ ହବ, ଆରେ ମୋତେ ଛାଡ଼ିଦିଅ ରେ ଗାଁ ଲୋକେ, ଆରେ ମରିଗଲି ରେ। ସମସ୍ତେ ଜମିଦାରକୁ ଗଛରେ ଓଲଟା ଟଙ୍ଗେଇ ଦେଇ ସେଠୁ ଚାଲିଗଲେ। ଆରେ ଗାଁ ଲୋକେ, ମୋତେ ଏକୁଟିଆ ଛାଡ଼ି କୁଆଡ଼େ ଯାଉଛ? ଆରେ ଫେରି ଆସ, ମୋତେ ଏଇ ଭୂତ କ୍ଷେତରେ ଏକୁଟିଆ ଛାଡ଼ି ଯାଅନି। ତାପରେ ସେ ଗାଁ ଲୋକେ ସେଠୁ ଚାଲିଗଲେ ଆଉ ଜମିଦାର ଏକୁଟିଆ ସେଇଠି ଝୁଲି ରହିଲା। ସେତେବେଳେ କ୍ଷେତରୁ ଭୂତିଆ ଶବ୍ଦ ଆସିବାକୁ ଲାଗିଲା। ଜମିଦାର ବହୁତ ଡରିଗଲା। କିଏ ଭାଇ, କିଏ ସେଠି? ମୋତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି। ସେତେବେଳେ କ୍ଷେତରୁ ଜଗିରା ବାହାରକୁ ଆସିଲା ଆଉ ସେ ସେତେବେଳକୁ ଭୂତ ହୋଇଯାଇଥିଲା। ଆରେ ମରିଗଲି ରେ, ଇଏ ତ ସତରେ ଭୂତ। ହେ ଭଗବାନ, ମୁଁ ଏବେ କ'ଣ କରିବି? ଆରେ କେହି ତ ମୋତେ ବଞ୍ଚାଅ। ଏବେ ମୋଠୁ ତୋତେ କେହି ବଞ୍ଚେଇ ପାରିବେନି, ସକାଳୁ ଭୋକରେ ଛଟପଟ ହଉଛି, ତୋତେ ଖାଇ ଭୋକ ମେଣ୍ଟେଇବି। ତାପରେ ଜଗିରା ତାକୁ ଗଛରୁ ତଳକୁ ଟାଣି ନେଲା ଆଉ ତାକୁ ବି କ୍ଷେତ ଭିତରକୁ ଟାଣିବାକୁ ଲାଗିଲା। ଭୂତ, ମୋତେ ଛାଡ଼ିଦେ, ମୋର ସବୁ ସମ୍ପତ୍ତି ନେଇଯା, ମୋତେ ଛାଡ଼ିଦେ। ସେତେବେଳେ ଜମିଦାର ଜୋର ଜୋରରେ ପାଟି କରିବାକୁ ଲାଗିଲା। ତାର ପାଟି ଶବ୍ଦ ଗାଁକୁ ଶୁଣାଗଲା। ଗାଁ ଲୋକେ ଦେଖିବାକୁ କ୍ଷେତ ଆଡ଼କୁ ଗଲେ। ବହୁତ ଭଲ ଭୂତ ଭାଇ, ଜମିଦାରକୁ ଛାଡ଼ିବୁନି, ଇଏ ଏହାରି ଯୋଗ୍ୟ। ସୁମନ ଏସବୁ ଦେଖି ଚିନ୍ତାରେ ପଡିଗଲା, ତାକୁ ଏସବୁ ଠିକ୍ ଲାଗିଲାନି। ନାଇଁ, ଏସବୁ ଭୁଲ ହଉଛି, ମୁଁ ଏମିତି କାହାକୁ ମରିବାର ଦେଖିପାରିବିନି, ମୋତେ କିଛି କରିବାକୁ ପଡିବ। ସୁମନ ଶୀଘ୍ର ଘରକୁ ଯାଇ ନିଜ ସାଥିରେ ହନୁମାନଙ୍କ ମୂର୍ତ୍ତିକୁ ଘରୁ ନେଇକି ଗଲା। ଅନ୍ୟପଟେ ଭୂତ ଜମିଦାରକୁ କ୍ଷେତ ଭିତରକୁ ଟାଣୁଥିଲା ଆଉ ସବୁ ଗାଁ ଲୋକେ ଜମିଦାର ମୃତ୍ୟୁର ଦୃଶ୍ୟ ଦେଖୁଥିଲେ, କିନ୍ତୁ କେହି ମଧ୍ୟ ସାହାଯ୍ୟ ପାଇଁ ଆଗକୁ ଆସିଲେ ନାହିଁ। ଆରେ ଗାଁ ଲୋକେ, କେହି ତ ମୋତେ ସାହାଯ୍ୟ କର, ଆରେ କେହି ତ ମୋତେ ବଞ୍ଚାଅ, ଆରେ ମରିଗଲି ରେ, ଏ ଭୂତ ମୋତେ କଞ୍ଚା ଖାଇଯିବ, ଆରେ ଗାଁ ଲୋକେ ତମର ସର୍ବନାଶ ହେଉ, ଯଦି ମୁଁ ଭୂତ ହେଇଯାଏ ତାହେଲେ କାହାକୁ ବି ଛାଡ଼ିବିନି, ଆରେ ମୋତେ ବଞ୍ଚାଅ। ସେତେବେଳେ ସୁମନ ହନୁମାନଙ୍କର ମୂର୍ତ୍ତି ନେଇ ସେଇଠି ପହଞ୍ଚିଗଲା। ଜମିଦାର ବାବୁ, ୟାକୁ ଧରନ୍ତୁ ଜଲ୍ଦି। ଜମିଦାର ଶୀଘ୍ର ହନୁମାନ ମୂର୍ତ୍ତିକୁ ନିଜ ହାତରେ ଧରିନେଲା। ଜୟ ଜୟ ବଜରଙ୍ଗ ବଲୀ, ବଜରଙ୍ଗ ବଲୀ କି ଜୟ ହୋ, ବଜରଙ୍ଗ ବଲୀ କି ଜୟ ହୋ। ସେତେବେଳେ ସେ ଭୂତ ଜମିଦାରକୁ ମାଟି ତଳକୁ ଟାଣି ନେଲା। ସବୁ ଗାଁ ଲୋକେ ଆଶ୍ଚର୍ଯ୍ୟ ହୋଇଗଲେ, ସବୁ କିଛି ଶାନ୍ତ ପଡ଼ିଗଲା। ସବୁ ଲୋକେ ପରସ୍ପରକୁ ଦେଖିଲେ। ସେତେବେଳେ ଜୋର ଜୋରରେ ଶବ୍ଦ ଆସିଲା, ଜୟ ବଜରଙ୍ଗ ବଲୀ, ଜୟ ବଜରଙ୍ଗ ବଲୀ, ବଜରଙ୍ଗ ବଲୀ କି ଜୟ, ଜୟ ବଜରଙ୍ଗ ବଲୀ। ସେତେବେଳେ କ୍ଷେତର ମାଟି ଚମକିବାକୁ ଲାଗିଲା, ଚାରିଆଡ଼େ ଆଲୁଅ ହୋଇଗଲା। ସେତେବେଳେ କ୍ଷେତରୁ ଭୂତମାନଙ୍କର ଶବ୍ଦ ଶୁଣାଗଲା, ହେ ବଜରଙ୍ଗ ବଲି, ଆମକୁ କ୍ଷମା କରିଦିଅ, ଆମେ ଏବେଠୁ କ୍ଷେତ ଛାଡ଼ି ଚାଲିଯିବୁ, ହେ ବଜରଙ୍ଗ ବଲି, ଆମକୁ କ୍ଷମା କରିଦିଅ, କ୍ଷମା କରିଦିଅ। ସେତେବେଳେ ଜମିଦାର, ଜଗିରା ଆଉ କୃଷକ ମାଟିରୁ ବାହାରି ଆସିଲେ। ଆରେ ବଞ୍ଚିଗଲି ରେ, ମୁଁ ତ ବଞ୍ଚିଗଲି, ହେ ଭଗବାନ ତୋତେ କୋଟି କୋଟି ଧନ୍ୟବାଦ। କୁହ ମହାବଲୀ ହନୁମାନଙ୍କର ଜୟ, ଜୟ ବଜରଙ୍ଗ ବଲୀ, ଜୟ ବଜରଙ୍ଗ ବଲୀ। ଯେମିତି ହନୁମାନଙ୍କ ମୂର୍ତ୍ତି ସେ କ୍ଷେତକୁ ଛୁଇଁଲା, ସେ କ୍ଷେତ ଶ୍ରାପମୁକ୍ତ ହୋଇଗଲା। ସେ କ୍ଷେତର ମାଟି ଲାଲ ରଙ୍ଗରୁ ମାଟିଆ ରଙ୍ଗ ହୋଇଗଲା। ସୁମନ ମଧ୍ୟ ତା ସ୍ୱାମୀକୁ ଫେରିପାଇ ଖୁସି ହେଲା। ଜମିଦାର ନିଜର ଭୁଲ ବୁଝିପାରିଥିଲା। ମୋତେ କ୍ଷମା କରିଦେ ଭାଇ, ମୁଁ ଜାଣିଥିଲି ଏ କ୍ଷେତ ଅଭିଶପ୍ତ, ତଥାପି ମୁଁ କ୍ଷେତକୁ କରରେ ଦେଇଥିଲି। ମୁଁ ଆଜି ମୋର ଭୁଲ ବୁଝିପାରିଛି, ଆଜି ଯଦି ସୁମନ ନଥାନ୍ତା ମୁଁ ଜୀବନ ଫେରି ପାଇନଥାନ୍ତି। ମୋ ଭାଇ, ଆଜିଠୁ କ୍ଷେତ ତୋର, ଏ କ୍ଷେତରେ ତୋର ଅଧିକାର। ଏପରି ଭାବରେ ସେ କ୍ଷେତ ଶ୍ରାପମୁକ୍ତ ହୋଇଗଲା ଆଉ ପୁରା ଗାଁ ହସି ଉଠିଲା।